ହାଏ ଫ୍ରେଣ୍ଡସ୍, ହୋମ୍ କୁକିଂ ଚ୍ୟାନେଲକୁ ଆଜି ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ାରେ ପକୁଡ଼ି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରିଛି, ଆପଣ ମଧ୍ୟ ସେଇ ଟାଇପ୍ ଫଲୋ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଟିକୁ ବହୁତ ସୁଆଦିଆ ଆଉ ନରମ ଲାଗିବ ଏହି ଚୁଡ଼ା ପକୁଡ଼ି। ଆପଣ ପ୍ରସ୍ତୁତ କରି ଖାଇବେ। ମୁଁ ଏଠି 2 କପ୍ ଚୁଡ଼ା ନେଇଯାଇଛି, କିଛି ପାଣି ଦେଇ ତାକୁ ବତୁରେଇ ଦେଲି। 2-3 କପ୍ ପାଣି ଦେଇ ବତୁରେଇ ଦେବେ, ଭଲ ଭାବେ ଚୁଡ଼ାଟା ବତୁରି ଯିବ। ପ୍ରାୟ 10ରୁ 15 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ସେପଟେ ଚୁଡ଼ା ରେଷ୍ଟ ହେଉଥିବା ବେଳେ ମୁଁ କାଟିଦେଲି ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ ମୁଁ କାଟି ଦେଇଛି ଏଠି। ଏବେ ଆମେ ଦେଖିବା ଚୁଡ଼ା ପ୍ରସ୍ତୁତ ହେଇଯାଇଛି ନା ନାହିଁ। ଏବେ ମୁଁ ଚୁଡ଼ା ସବୁ ଦେଖନ୍ତୁ ପାଣି ସୋକ୍ କରିଦେଇଛି। ମୁଁ ତାକୁ ପାଣି ସବୁ ଛାଣିଦେଲି। ପାଣିରୁ ଛାଣି ଦେଇକି ଏଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ଦେଉଛି। ଏବେ ଟିକେ ମସଲା ପାଉଡ଼ର ଆଡ଼୍ କରିଦେବା, ବାସ୍ନା ଆସିବ ଚୁଡ଼ା ପାଉଡ଼ର। ଏବେ ହଳଦୀ ଗୁଣ୍ଡ, ଏବେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା କଲର୍ ପାଇଁ। କଞ୍ଚା ଲଙ୍କା ତ ପକାଇଛନ୍ତି, ହେଲେ ବି କଲର୍ ପାଇଁ ଆଡ଼୍ କରିଦେବା। ଏବେ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ପକାଇଦେବା। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା ଚକୁଡ଼ିକି। ଦେଖନ୍ତୁ ମୁଁ ଏବେ ଭଲ ଭାବେ ପୁରା ମିକ୍ସ କରିଦେଇଛି। ଏମିତି ହାତରେ ଚେକ୍ କରିବେ ଯେମିତି ଚୁଡ଼ା ବିଣ୍ଡା ହେଇଯାଉଛି। ତାପରେ କିଛି ବେସନ ପକାଇଦେଲି। ମୁଁ ଚାମଚଟେ ବେସନ, ଏଠି 2 ଚାମଚ ବେସନ ପକାଇ ଦେଇଛି। ଆପଣଙ୍କ ଘରେ ଯଦି ବେସନ ନଥିବ, ଚାଉଳ ପାଉଡ଼ର ନଥିବ, ଆପଣ ସେମିତି ମଧ୍ୟ ଛାଣିପାରିବେ ଚୁଡ଼ାକୁ। ମୁଁ ଯେମିତି ବେଟରଟି ପ୍ରସ୍ତୁତ କରିଛି ସେମିତି ପ୍ରସ୍ତୁତ କରିନେବେ। ବେଶୀ ପାଣି ଦେବେନି, ତେଲ ବହୁତ ସୋକ୍ କରିବ। ଏବେ କଡ଼େଇରେ ମୁଁ ତେଲ ଗରମ କରି ପକାଇ ଦେଇଛି ଚୁଡ଼ା ବେଟର ଗୁଡ଼ାକ।